ଜୟ ଜଗନ୍ନାଥ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ମୁଁ ଶୋଇଥିଲି ଆଉ ଏଇମାନେ ପଳେଇ ଆସନ୍ତି ଡିଷ୍ଟର୍ବ କରିବା ପାଇଁ। ମୋତେ ଇଏ ଆଉ ମୁଁ ଗଲା ଖରା ବାହାରିବ ଆମେ ଯିବୁ ନା ବାହାରିବୁ। ଆଉ ଆସିକି ପୁରା ଶୋଇଥିଲି ନିଦ ଡିଷ୍ଟର୍ବ କରୁଛନ୍ତି। ଆଉ ଦେଖିପାରୁଥିବେ ମୁଁ ଦେଖିପାରୁଥିବେ କେମିତି ଦେଖ ଆଉ ଇଏ ଶୋଇକି ଉଠିକି ଆସିକି ଡିଷ୍ଟର୍ବ କରୁଛନ୍ତି। ଆଉ ଯିବା ବାହାରକୁ ହେଲା କି ବାହାରେ କ'ଣ କେମିତି ଦେଖିବା। ଆଉ ସକାଳୁ ଯାଉଛୁ ଆମ ଘରକୁ ଦେଖୁତେ କେମିତି ଦେଖାଯାଉଛି ଏମିତି କିଛି ଅଛି। ଆଉ ଯିବା କଲ କ'ଣ କରୁଛେ ଆଗରେ ଦୌଡ଼ିଛି ବହୁତ ଖେଚ ଲାଗି ବହୁତ ଖେଚ ଯାଉଛି ଆଗକୁ। ଆଉ ଏଠି আমরা ବୋରିଂ ଏବେ ନା ପାଣି ଦେବୁ ନା ଆଲି ଯିବୁ ଦେଖିବା କ'ଣ ହେଉଛି। କାମ ବି ଅଛି ଆଜି। ସକାଳୁ ପଟି ଯାଉଛି ହେଲା କି କହିବେ ନା କେ ଉଲାଟା ଆଉ କା গুতা কে ঠিক আছে সকা কি সকাবে কি করবে দুইটা তো শিকা ধরছে। ଏଠି କଟକ ଛୁଆ ସକାଳୁ ଉଠି ପାଟି କରୁଛି। ଆଉ କାଲି ତ କବାଡି ଯାତେ ନା କି ବାଡି କିଛି ଅଛି। ଆଉ ଏମିତି କିଛି ଅଛି। ଆଉ ସେ ସକାଳୁ ପାଗଳ ହେଉଛି ହେଲା କି ସିଏ କେଠି ବାଡ଼ି କେଠି କିସ ଯାଇଆ ସେ ଖୋଜିବାର ବ୍ୟସ୍ତ ଅଛି। ଆଉ ହେଲା ଚାଲ ଆମେ ଯିବା ଏବେ ଆମ ବଗିଚାରେ ଦେଖ କେମିତି ଲାଗିଛି ହେଲା କି ଏମିତି କିଛି ଅଛି ଏମିତି ଅଛି। ଆଉ ଯିବା କ'ଣ କିସ ଦେଖିବା ଆଉ ହେଲା ଚାଲ। ଆଉ ସିଏ ଆସିଗଲା ଦେଖିବା ତୁ ହେଲା କି ସିଏ ଆସିଗଲା ହେଲା କହିନାହିଁ କେମିତି ପାଟି କରୁଥିଲା ନା କେମିତି ଆମ ପଛା ଆସିଛି ହେଲା କି ଇଏ ଯାହାକୁ କହୁଥିଲି ମୁଁ ଏଇ ଛୁଆ ଇଏ ସିଏ। ଆଉ ଚାଲ ଯିବା। ସକାଳୁ ଭଲ ଭିଡ଼ିଓ କହିଥିଲି ଦେଖିଲା ବେଳକୁ ଏମିତି ଝଗଡ଼ା ଭଳିଆ ଭିଡ଼ିଓଟା ହେଇଛି ହେଲା କି। ଆଉ ଚାଲ ବୁଲି ଆସିବା ଟିକେ ଜଙ୍ଗଲ ପଟୁ ହେଲା। ଆଉ ଚାଲ ଇଆ ଦେଖ ସବୁବେଳେ ତାଙ୍କ ଦୁଇ ଜଣ ଖେଚଳ ହେଲା କି। ଆଚ୍ଛା କେମିତି ଖେଚଳ ନାହିଁ ସନ୍ଧ୍ୟାବେଳେ କେମିତି ସବୁବେଳେ ଝଗଡ଼ା ଫଳିଆ ସବୁବେଳେ ପାଟି କରା କରୁଛନ୍ତି ହେଲା କି। ଆଉ ଚାଲ ନା ଖରା ଦିନ ପଳେଇ ଆସିଲାନି ଦେଖିବ ପତ୍ର ବି ଝଡ଼ିଗଲାନି ହେଲା କି ନାଲିଆ ପତ୍ର ହେଇଗଲାନି ଆମ ଶାଳୁଆ ଗଛ କହନ୍ତି ହେଲା କି। ସବୁବେଳେ ଝଗଡ଼ା ନାହିଁ କେମିତି ପାଟି କରୁଛନ୍ତି ଦେଖ ଟିକେ ଶୁଣ କେମିତି ପାଟି କରୁଛନ୍ତି ଦେଖ ଟିକେ ସବୁବେଳେ ଝଗଡ଼ା ନେଉଛନ୍ତି ହେଲା କି। ଏ ଚାଲ ନାଚୁକୁ ଚାଲ। ଆଉ ଏମିତି କିଛି ଅଛି ଏମିତି କିଛି ଜାଗା ଅଛି। ଆଉ ହେଲା ଚାଲ ଆପଣମାନେ ଭାବୁଥିବେ ଆମେ ଯାଉଛୁ ନାହିଁ ନା ଆମେ ଯାଉଛୁ ଟିକେ ବୁଲିତେ ସକାଳେ ଟିକେ ଭଲ ଲାଗେ ଆଉ ଯାଉଛୁ। ଆଉ ଆପଣ ଭାବୁଥିବେ କି ମୁଁ କ'ଣ ପାଇଁ ଜଙ୍ଗଲଟା ଦେଖାଉଛି ହେଲା। ଆଉ ବୁଲାବୁଲି ଅଛି ସେଇଥିପାଇଁ ଏଇ ଚାଲ ସାର୍ ଚାଲ। କେମିତି ଯାଉଛନ୍ତି ଖେଚଳ ତଳେ ଦେଖିବ କେମିତି ଯାଉଛନ୍ତି ଦେଖ ଗାଇସ୍ ଟିକେ ଦିହ ଟିକେ ଫୋନ୍ଟା ଦେଖ କେମିତି ଫୋନ୍ ଏବେ ଯାଇ ଧରୁଛନ୍ତି ଦେଖିପାରୁଥିବେ। ଆମ ବେଳେ ତ ଏଇଟା 10 ଟଙ୍କାରେ ମିଳୁଥିଲା ହେଲା କି ଆମେ ଛୋଟବେଳେ ମନେ ପଡ଼ୁଛି ଛୋଟବେଳ କଥା ହେଲା। ଛୋଟବେଳେ 10 ଟଙ୍କା ଥିଲା ହେଲା କି। ଆଉ ଏବେ ଏଇନା କେତେ ଜାଣିଛି କେତେ କିଏ କିଣିଥିଲା ତୋତେ କିଏ କିଣିଥିଲା ଏଇଟା ତୋତେ କିଏ କିଣିଥିଲା?
ବାପା ମୁଁ ଖାଇଲାଛି ନମ୍ବର ଦାଦା ଲକମ ବାପା କିଣିଥିଲା କିଣି ଦେଇଥିଲା ଆଉ ଧରିଛି ଫୋନ୍ ଆଉ ତାକୁ ବହୁତ ଫିଲିଙ୍ଗ ହେଉଥିବ ଆଉ ସବୁବେଳେ ତାର ଗୀତ ବଜେଇ ଦେଉଛି ହେଲା କି ହେଁ କିଟା ସବୁବେଳେ ହେଁ ଗାଡ଼ି ଟିକେ ମୁହଁଟା ଟିକେ ଦେଖେଇଦେ ଟିକେ ଆଉ ସବୁବେଳେ ତା ଶୁଣୁଛି ଆଉ ଗୀତ କ'ଣ ବାଜି ଆସୁଛି ଶୁଣୁଛି ସବୁବେଳେ ଆଉ ହେଲା ଆଉ ଚାଲ ଘରକୁ ପଳବା ହେଲା ଘରକୁ ଯିବା ଏତେ ସେଟା ତୁଇ ଘେସରେ ଶିଖ ପାଇଁ ହେଁ ଘେସରେ ଶିଖି ପାଇଁ ଚାଲ ଯିବା ଘରକୁ ଆଉ ହେଲା କେମିତି କିଛି ଲାଗିଛି ଦେଖିବା ହେଲା ଆଉ ତାକୁ ଛୋଟ ଫୋନ୍ଟା ଧରିଛି ହେଲା ଛୋଟ ଫୋନ୍ଟା ଧରିଛି ତାକୁ ବଡ଼ ମୋବାଇଲ୍ ଧରିଲା ଭଳିଆ ଲାଗୁଥିବ ଆଉ ସେ ଆମ ବେଳେ ବି ସେମିତି ଆଉ ଏଇ ଛୋଟ ମୋବାଇଲ୍ଟା ଆମ ବାପା କିଣି ଦେଇଥାଏ ଏତେ ଭଲ ଲାଗେ ମୁଁ ଯେମିତି ଲାଗୁଥାଏ ଯେମିତି ମୁଁ ବଡ଼ ମୋବାଇଲ୍ ଧରିଛି ହେଲା ସେମିତି ଲାଗେ ଆଉ ସବୁବେଳେ ତାକୁ ସୁଇଚ୍ ଦେଇଥାଏ ହେଲା ସେଠି ହେଇଥିଲା ମାନେ ଗୀତ ଗୋଟେ ବାଜେ ସେଇଟା ଟିକେ ଶୁଣିଦେଲେ ଭଲ ଲାଗେ ହେଲା କି ଯେତେବେଳେ ଆମେ ତ ବହୁତ ଫ୍ୟାନ୍ ଚଳିଥିଲୁ ସାନବେଳେ ହେଲା ଯାହାପରେ ତା ଶୁଣୁଥିଲୁ ହେଲା ଆଉ ଆମେ ସେଇ ଫୋନ୍ଟାକୁ କିଣା କରାଉ ହେଲା ଖେଳଣାଟା ଫୋନ୍ ନାହିଁ ସେ ଖାଲି ଖେଳଣା ଖାଲି ଗୀତ ବାଜେ ହେଲା ଟେଡ଼ି ଆଉ ସେତିକିରେ ଆମକୁ ବହୁତ ଖୁସି ଲାଗେ ହେଲା କିଣିବାକୁ ଆଉ ଏତେ ଖୁସି ଲାଗେ କୁହନି ମାନେ ଯେମିତି ବଡ଼ ଫୋନ୍ ଧରିଛି ସେମିତି ଲାଗେ ହେଲା ଆଉ ପାଇଁ ଟିକେ ଚାଲ ଆମ ଘର ଟିକେ କେମିତି ଲଗା ହେଇଛି ଦେଖେଇଦେବି ହେଲା ତାପରେ ଆଉ ନୂଆ ନୂଆ ଭିଡ଼ିଓରେ ତୁମକୁ ଆଉ ନୂଆ କିସ ଦେଖେଇବି ହେଲା ଚାଲ ଆମ ନୂଆ ଘରଟା କେମିତି କିସ କ'ଣ ଲଗା ହେଇଛି ଦେଖିବା ହେଲା ଚାଲ ଆଉ ଏମିତି କିଛି ଆମ ଘର ଅଛି ଏମିତି କିଛି ଘର ଏମିତି ଆଉ ଗୋଟେ ଆମ ହେଇ ଗୋଟେ ଅଛି ଆମ ଘର ହେଲା କି ଆଉ ଏମିତି କିଛି ଅଛି ଆମ ଧନୀ ଲୋକ ନୁହେଁ ଗରିବ ଚାଷୀ ଲୋକ ହେଲା କି ଏମିତି ଘର ଆଉ ଜଣେ ଏଇଠି ଅଛି ଗୀତ ବଜାଉଛି ହେଲା କି ଏଠି ଗୀତ ବଜାଉଛି ଆଉ ଜଣେ ସେଠି ଗୀତ ବଜାଉଛି ଏଇଟା ମୁଁ ଶୁଏ ସେମିତି ଆଉ ମୁଁ ଏଠି ଲଭ୍ କରିଛି ଆଉ ଏମିତି କିଛି ଆମ ଘର ହେଲା ଆଉ ଦେଖିପାରୁଥିବେ ଆଉ କଦଳୀ କାନ୍ଦି ଟିକେ ଏତିକି ହେଇଛି ଆଉ ଆମ ଘର ବାହାରେ ଏମିତି କିଛି ଦେଖାଯାଏ ଭିଉଟି ହେଲା କି ଏମିତି କିଛି ଦେଖାଯାଏ ଆଉ ଇଏ ଆମ ଘର ଲାଗିକି ଅଛି ଗୋଟେ ଭାଉଜଙ୍କ ବାଡ଼ି ହେଲା ମୁଁ ଗୋଟେ ଭାଇଙ୍କର ବାଡ଼ି ଆଉ ଏମିତି କିଛି ଅଛି ଜାଗା କେତେ ଚାଷ ଦେଖ ଚାଷୀ ଲୋକ କେମିତି ଖରାନି ତରାନି କେମିତି ଚାଷ ହୋଇଛି ଦେଖିପାରୁଥିବେ କେମିତି ଚାଷ ଆଉ ଇଏ ଆମ ପୋଖରୀ ଘର ପାଖ ପୋଖରୀଟିଏ ହଂସ ଚାରିଟା ଥିଲେ ଆଗରୁ 40ଟା କେତେ ହଂସ ଥିଲେ ବିକି ଆଉ 4ଟା ନି ଅଛି ହେଲା କି ଆଉ ଏଇଠି ଆମର ଚାଷ ଏଇଠି ଆମର ଚାଷ କରାହେଇଛି ଦେଖିପାରୁଥିବେ କେତେ ଖରାରେ ଚାଷ କେମିତି କରାହେଇଛି ଦେଖିପାରୁଥିବେ ଆମର ଫୁଲିକୋବି ନଗା ହେଇଛି ହେଲା କି ଆଉ ଗୋଟେ ସେପଟେ ଜଙ୍ଗଲଟା ହେଲା ଆଉ ଏପଟେ ଦେଖିପାରୁଥିବେ ଏ ବଡ଼ ବଡ଼ ଜମିରେ ଚାଷ କରାହେଇଛି ହେଲା କି ଆଉ ଏଇଠୁ ପାଣି ଏଇଟା ଆମର ବୋରିଂଟି ଦେଖିପାରୁଥିବେ ଏଇଟା ଆମର ବୋରିଂଟା ହେଲା କି ଚାଷ ଏମିତି କିଛି ଚାଷ କରାହୁଏ ଆଉ ଏମିତି ଆମେ ଚାଷ କରୁ ଚାଷୀ ଲୋକ ଯେହେତୁ ନା ଏଭଳିଆ ଚାଷ କରୁ ହେଲା କି ଆଉ ତ ଆମର କିଛି କାମ ନାହିଁ ଖାଲି ଚାଷ ଚାଷ ଆଉ ମୁଁ ଗୋଟେ କଥା କହୁଛି ହେଲା କି ମୁଁ ମାନେ କ'ଣ ଘରେ କରି କ'ଣ କରିବି ଆଉ ମୋ ଭାଇ ଜଣେ ତ ସେ ବାହାରକୁ ଗଲା ହେଲା ସେଇଥିପାଇଁ ମୁଁ ଟିକେ ବାପାକୁ ସାହାଯ୍ୟ ଆମେ ଚାଷୀ ଲୋକ ଆଉ ଏମିତି ଖରାରେ ଚାଷ କରୁ ଆଉ ଇଏ ମୋ କାକାର ପୁଅ ଆସିକି ସାଙ୍ଗରେ ଟିକେ ଖୁସେଇ ଦେଉଛି ହେଲା କି ଆଉ ଏତେ ବଡ଼ ଦେଖିପାରୁଥିବେ ବାଡ଼ି ଆଉ ଇଏ ମୋ ବାପା ଆଉ କାମ କରୁଛୁ ଆଉ 3 ଜଣ ହେଇକି ହେଲା କି